ଭାଇ ଗାଧୋଇ ଗୁଧାକି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ନାନୀ ମାନେ ସବୁ ଅପେକ୍ଷା କରୁଛନ୍ତି ଆମେ ଯିବା ଭାଇ ନା ଯା ଭାଇ ଚलो ଭାଇ। ସବୁ ନାନୀ ମାନେ ଏଠି ବସିଛନ୍ତି। ନାନୀ ଇଏ ନାତୁଣୀ ହେବା ଇଏ ମୋ ଭଉଣୀ ସବୁ ରେଡ଼ି କରିକି ରଖୁଛନ୍ତି।
ଫଟୋଟା ଉଠେଇ ସରି ପାଉଣା ମାଗିବନି ନିଅ ବାବୁ ମୁଁ ଜାଣିଲି କଣ ପାଇଁ ଦେଇଛୁ। ନେଇକିନା ଯାଉଛନ୍ତି ନା